କିଛି ନାହିଁ, ଏକ ଡ୍ରାମା, ପ୍ରହସନର ଡ୍ରାମା, ଇଏ କିଛି ମୂଲ୍ୟହୀନ। ଏଇନା ଯିଏ ଯାହାର ଇଲେକ୍ସନ୍ ପାଇଁ ନିଜ ନିର୍ବାଚନ ମନ୍ତ୍ରୀ ଗୋଟେ କିଏ ଆସୁଛନ୍ତି, ସେ କାଟେ କେବଳ ଅଫିସର ମାନେ ଯାହା ଶାସନ କରିକି ଦେଶଟାକୁ ରାଜ୍ୟଟାକୁ ଚଳେଇଛନ୍ତି, କେଉଁ ମନ୍ତ୍ରୀତା ଏଠି ଭୁଲ ସେ ପାଇବନି। ଯେ ଯାହା ନିର୍ବାଚନ ମଣ୍ଡଳୀରେ ଆମେ ଯାଇ ବୁଲୁ, ସବୁ ଏମ୍ ଏଲ୍ ଏ ମାନେ, ଏମ୍ପି ମାନେ, ପ୍ରତିନିଧିମାନେ, ଆମେ ସବୁ ନିର୍ବାଚନରେ ବାଛିଛୁ। କେଉଁଠି କାମ କରୁଛି, କେଉଁଠି ଅନ୍ଲାଇନ୍ କେବେ ଆଫେକ୍ଟ କରିଛି କାହାକୁ, ଆକ୍ସନ୍ ଦିଆହେଇଛି କାହାକୁ? ଅନ୍ଲାଇନ୍ରେ ଯଦି ଜଗିଥବ ତୁମେ ଡଙ୍ଗା ବୁଡ଼ିଯିବ, ମରିଯିବ। ଆଏ କରୋନା ବ୍ୟାପୁଛି, ଓମିକ୍ରନ୍ ବ୍ୟାପୁଛି, ତାକୁ କେମିତି କାଉଣ୍ଟର କରିବା? ଗହଳିକି ଯିବାନି, ତୁମେ ତ ସରକାରୀ କାର୍ଯ୍ୟକ୍ରମ ବେଶୀ ଗହଳି ହେଉଛି। ଆମେ ଏମ୍ ଏଲ୍ ଏ ମାନେ ଆମେ ସବୁ ଚାରିଆଡ଼େ ଏପର୍ଯ୍ୟନ୍ତ ପ୍ରତିଦିନ ପକତ, ଆଜି ତ ମୋର ଯୋଡ଼େ ଅଛି, 1.5 କୋଟିରୁ ଅଧିକ ଅଭିଯୋଗ ପଡ଼ି ରହିଛି। ଏହି ବିଚାର କରିବାକୁ ନାହାନ୍ତି ଲୋକ। ଏଇନା ଯିଏ ଯାହାର ଇଲେକ୍ସନ୍ ପାଇଁ ନିଜ ନିର୍ବାଚନ ମନ୍ତ୍ରୀ ଗୋଟେ କିଏ ଆସୁଛନ୍ତି, ସେ କାଟେ କେବଳ ଅଫିସର ମାନେ ଯାହା ଶାସନ କରିକି ଦେଶଟାକୁ ରାଜ୍ୟଟାକୁ ଚଳେଇଛନ୍ତି, କେଉଁ ମନ୍ତ୍ରୀତା ଏଠି ଭୁଲ ସେ ପାଇବନି। ଯେ ଯାହା ନିର୍ବାଚନ ମଣ୍ଡଳୀରେ ଆମେ ଯାଇ ବୁଲୁ, ସବୁ ଏମ୍ ଏଲ୍ ଏ ମାନେ, ଏମ୍ପି ମାନେ, ପ୍ରତିନିଧିମାନେ, ଆମେ ସବୁ ନିର୍ବାଚନରେ ବାଛିଛୁ। କିଛି ନାହିଁ, ଏକ ଡ୍ରାମା, ପ୍ରହସନର ଡ୍ରାମା, ଇଏ କିଛି ମୂଲ୍ୟହୀନ।